ତ ଫାଇନାଲି ମୁଁ ଏଥର କଲେଜ ଯିମି। ମାନେ +2 ପରଠୁ 7 ମାସ ପାଇଁ ଘରେ ବସିଲିଣି ଫାର୍ମାସି କରିମି ବୋଲି। ତ ତାର କଲେଜ ସିଲେକ୍ସନ୍ ବାହାରି ନଥିଲା, ତ ଆଜି ତାର କଲେଜ ସିଲେକ୍ସନ୍ ବାହାରି ଯାଇଛି। ତ hello everyone, welcome back to my new vlog। ତ ବୋଉର ଦେହ ଭଲ ନଥିଲା ବୋଲି ସେ ଆଜି ସକାଳୁ ସକାଳୁ କଟକ ଯାଇଥିଲା ବାପାଙ୍କ ସାଙ୍ଗରେ। ତ ସକାଳୁ ମୁଁ ଉଠିଲା, କିଛି ଖାଇବାକୁ ପାଇଲିନି, ତ କ'ଣ କରିମି? ତ ଟିକେ ଚା ବନେଇ ଦେଇଥିଲି। ଚା ତ ବନେଇଦେଲି, କିନ୍ତୁ ତାକୁ ଯେତେ ଟେଷ୍ଟ କଲି ତ ପୁରା ଲୁଣିଆ ହେଇଯାଇଛି। ଚା ତ ହେଇଛି ଯେ କ'ଣ କିଛି ତ କରିହେବନି, ଆଉ ବାଧ୍ୟ ହେଇକି ଖାଇବାକୁ ପଡ଼ିଲା। ଆଉ ତ ଖାଇ ଦେଇକି ବାହାରି ପଡ଼ିଥିଲା ମୋ ବାରିଆଡ଼େ ଟିକେ ବୁଲିବା ପାଇଁ। ତ ଆସି ଦେଖିଲା ବେଳକୁ ଏପଟେ ଜାଜରୁ ତାର କୁକୁଡ଼ା ଚରଉଥିଲା, ତ ମୁଁ ବି ଯାଇ ଟିକେ ତା ସହିତ ଖେଳି ଦେଇଥିଲି। ତାଙ୍କ ସାଙ୍ଗରେ ଖେଳି ସାରିଲା ପରେ ମୁଁ ବାହାରି ପଡ଼ିଥିଲି ମୋ ପାଳ ଆଡ଼ୁ ଟିକେ ଗାଧୋଇବା ପାଇଁ। ବହୁତ ଦିନ ହେଲାଣି ପାଳ ଆଡ଼ୁ ଯାଇନଥିଲି ଗାଧୋଇବା ପାଇଁ, ତ ପୁରା ବଣ ଭଳିଆ ହେଇଯାଇଛି। ତ ଟିକେ ବୁଲାବୁଲି କରିଦେଇକି ଗାଧେଇକି ପଳେଇ ଆସିଲି ଆମ ଘରକୁ। ବୋଉ ନଥିଲା, ମେଡ଼ିକାଲ ଯାଇଥିଲା, ତ ଅଙ୍ଗନବାଡ଼ି ତାର ଛୁଟି ଥିଲା। ତ ମୋତେ କହିଥିଲା ଯାଇକି ଟିକେ ଆପ୍ଲିକେସନ୍ ଦେବା ପାଇଁ। ତ ଆପ୍ଲିକେସନ୍ ନେଇକି ମୁଁ ଯାଇକି ଅଙ୍ଗନବାଡ଼ି ଦେଇଥିଲି। ତାପରେ ଘରେ ଆସି ଦେଖିଲା ବେଳକୁ ଗୋଟେ ପିଲା ନ ଖାଇବ ବୋଲି କ'ଣ ହେଉଛି। ତାପରେ ମୁଁ ଖାଇ ଦେଇକି ଜଲ୍ଦି ଜଲ୍ଦି ସନ୍ଧ୍ୟାବେଳେ ବାହାରି ପଡ଼ିଥିଲୁ ଆମେ ଭାଇ ଦୋକାନକୁ, ଜନସେବା କେନ୍ଦ୍ର। ତ 7 ମାସ ଘରେ ବସିଲା ପରେ ଆଜି ଫାଇନାଲି ଫାର୍ମାସିର କଲେଜ ସିଲେକ୍ସନ୍ ବାହାରିଛି। ଯାଉ, ଏଥର ମୁଁ କଲେଜ ଯିବି। ଆଉ ତ କଲେଜ ସିଲେକ୍ସନ୍ ଆମେ ଘରକୁ ପଳେଇ ଆସିଥିଲୁ। ତ ଭିଡ଼ିଓଟି ଭଲ ଲାଗିଲେ ଫଲୋ କରିବାକୁ ଭୁଲିବେନି।